ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ସବସ୍କ୍ରାଇବ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ ତାହେଲେ ମୁଁ ଅପଲୋଡ କରୁଥିବା ସବୁ ନୂଆ ଭିଡିଓ ଆପଣ ପ୍ରଥମେ ଦେଖିପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ଗୋଟେ ବଢିଆ ସ୍ନାକ୍ସ ରେସିପି ବନେଇବା ଯୋଉଟା କି ଆମେ ଘରେ ଆଭେଲେବଲ ଥିବା ସାମଗ୍ରୀକୁ ନେଇକି ବନେଇ ପାରିବା। ଏଇଟା ହଉଛି ବୁଟ ଡାଲିର ପକୋଡି। ତ ଚାଲନ୍ତୁ ଦେଖିବା ଏଥିପାଇଁ କଣ କଣ ସବୁ ଦରକାର। ଏଇଠି ମୁଁ 100 ଗ୍ରାମର ବୁଟ ଡାଲିକୁ ଏମିତି ଭିଜେଇକି ରଖିଛି। ପାଖାପାଖି 2 ଘଣ୍ଟା ହେଲାଣି ମୁଁ ଏଟାକୁ ଭିଜେଇକି ରଖିଛି। ତାପରେ ମୁଁ ନେଇଛି ଅଳ୍ପ ଟିକେ ଅଦା ଛେଚା, ଗୋଟେ ମିଡିୟମ ସାଇଜ ପିଆଜର କଟା, ଧଣିଆ ପତ୍ର ଅଳ୍ପ କିଛି, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃଷଙ୍ଗ ପତ୍ର କଟା। ପ୍ରଥମେ ଆମେ ଏଇ ବୁଟ ଡାଲିକୁ ବାଟିକି ନେଇ ଆସିବା। ଏଥିରେ ବେଶୀ ପାଣି ଦେବେନି, ଏକଦମ 2 ଚାମଚ ଭଳିଆ ପାଣି ଦେଇକି ଏଟାକୁ ଆମେ ବାଟିଦବା। एकदम फाइन पेस्ट भी करवा दरकार नहीं, टिके खदड़िया पेस्ट रहिले हमर पकोड़ीटा बहुत क्रिस्पी होता है। इटा को एबे मु बाटी के नहीं आसली। एथिरे आमे एबे सबो मसला मसली मिसई की ताको गोलेबा। एथिरे मु पकोची हाफ चामच रो जीरा, स्वाद अनुसार लूण, हाफ चामच भलिया लंका गुंड, अल्प टिके हळदी गुंड, तापरे टिके अदा छेचा पकई दोची, गोटे पियाज कटा, हमर जो काटिकी रखिथिले भृषंग पत्र, धनिया पत्र आउ कंचा लंका, ए सब को आमे एबे भलो भाबरे मिसई दबा एम्ति। तो एथिरे मु छाणिया पई तेल गरम करि नेइछि। तेल गरम हे गला परे आमे छोट छोट गोल गोल साइज रो पकुड़ी साइज रो एथिरे आमे एबे दबा। এই পকুড়িটা ଛାଣିବାକୁ ବି ବେଶୀ ସମୟ ଲାଗେନି, ବହୁତ କମ ସମୟ ମଧ୍ୟରେ ଏଇଟା ରେଡି ହେଇଯାଇଥାଏ। ତ ଆପଣ ଯଦି ବୁଟ ଡାଲି ଟିକେ ଆଗରୁ ଭିଜେଇକି ରଖୁଛନ୍ତି ତାହେଲେ ଆପଣ ଏଇଟା ବହୁତ ଜଲ୍ଦି ବନେଇ ପାରିବେ ଘରେ, ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଆମେ ଏମିତି ସବୁ ଦେଇଦେଲେ ପକୁଡ଼ି। ଗୋଟେ ପାଖ ପକୁଡ଼ିର ଏବେ ହେଇଗଲାଣି, ମୁଁ ଆର ପାଖକୁ ଏମିତି ଓଲଟେଇ ଦଉଛି। ତ ଏବେ ଆମର ପକୁଡ଼ି ଭଲ ଭାବରେ ପୁରାପୁରି ଫ୍ରାଏ ହେଇଗଲାଣି। ଏଇଟାକୁ ଆମେ ଭଲ ଭାବରେ ଛାଣିଦବା। ତ ଦେଖିଲେ ତ କେତେ ସହଜରେ ଆମର ବୁଟ ଡାଲି ବା ଚଣା ଡାଲିର ପକୁଡ଼ି ରେଡି ହେଇଗଲା। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଯଦି ପକୁଡ଼ି ତରକାରୀ ବନଉଛନ୍ତି, ବୁଟ ଡାଲିର ପକୁଡ଼ିରେ ଯଦି ତରକାରୀ ବନେଇବେ ସେଟା ଆହୁରି ବି ବହୁତ ଟେଷ୍ଟି ଲାଗିବ। ତ এই ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିକି ଆପଣ ଖାଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ମୋର ଭିଡିଓ ଗୁଡିକ ଭଲ ଲାଗୁଥିଲେ ୟାକୁ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ନୂଆ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।